ମୁଁ ଦୀପା ସ୍ୱାଗତ କରୁଛି ଗାଁ ଟିଭିକୁ। ଭାରତରେ କିଷାନ ଆନ୍ଦୋଳନ ଡାକରାରେ 8 ଡିସେମ୍ବର ଭାରତ ବନ୍ଦକୁ ସାରା ରାଜ୍ୟରେ ସମର୍ଥନ କରିଥିବା ବେଳେ ଭୁବନରେ ମଧ୍ୟ ବନ୍ଦକୁ ସଫଳ କରାଯାଇଛି। କୃଷକ ବିକାଶ ପରିଷଦ ତରଫରୁ ଭୁବନକୁ ବନ୍ଦ କରିଥିବା ବେଳେ ଭୀମ ଆର୍ମି ତରଫରୁ ଜୋରଦାର ସମର୍ଥନ ଦେଖିବାକୁ ମିଳିଥିଲା। ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି। ଜାଗ କୃଷକ, ଜାଗ ଶ୍ରମିକ, ଏକତା ହୁଅରେ। କ୍ରାନ୍ତି ଆଣିବା, ଶାନ୍ତି ଆଣିବା ଆସିଛି ବେଳରେ। କ୍ରାନ୍ତି ଆଣିବା, ଶାନ୍ତି ଆଣିବା ଆସିଛି ବେଳରେ। ଗାଡ଼ି ଆଇଲା ଗୋଟେ, ଗାଡ଼ି ଆଇଲା ଗୋଟେ, ଗାଡ଼ି। ନିରୀହ ଚାଷୀର ଜୟ ଗାନ କରି, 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 ମଦ୍ୟପ ଗଞ୍ଜୋଡ଼ ଟାଉଟର ଧରି, ମଦ୍ୟପ ଗଞ୍ଜୋଡ଼ ଟାଉଟର ଧରି, ବିଦେଶୀ ଶାସକ ଶାସିତ କରେ, ବିଦେଶୀ ଶାସକ ଶାସିତ କରେ, ଭୁବନ ମାଟିରେ, ଭୁବନ ମାଟିରେ, ଭୁବନ ମାଟିରେ। ମୁଁ ସୁରେନ୍ଦ୍ର କୁମାର ପୃଷ୍ଟି, ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସମ୍ପାଦକ, ଭୁବନ କୃଷକ ବିକାଶ ପରିଷଦର ସଭାପତି। ଆଜିର ଯେଉଁ ବୈଠକ ବସୁଛନ୍ତି, ଯେଉଁ ପ୍ରତିବାଦ କରୁଛନ୍ତି, ସେ ବିଷୟରେ କ'ଣ କହିବେ କୃଷକ? ଆଜି ସମଗ୍ର ଭାରତବର୍ଷରେ ଚାଷୀମାନେ ଭାରତ ବନ୍ଦ କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ କୃଷି ବିଲ୍ ଆସିଛି, ତାହା ଆଇନରେ ପରିଣତ ହେଲେ ଚାଷୀମାନଙ୍କର କ୍ଷତି ହେବ, ଚାଷୀମାନଙ୍କର ବିକାଶ ପରିବର୍ତ୍ତେ ବିନାଶ ହେବ। ତେଣୁ ସେ ଆଇନକୁ ଭୁବନ କୃଷକ ବିକାଶ ପରିଷଦ ଦୃଢ଼ ବିରୋଧ କରୁଅଛି। ବର୍ତ୍ତମାନ ମଣ୍ଡିର ଯେଉଁ ଅବସ୍ଥା, ପ୍ରକୃତ ଚାଷୀମାନେ ଅଭାବୀର ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ବଳବତ୍ତର ରଖନ୍ତୁ। ମୋ ନାଁ ମୁସ୍ତାଫିଜ ଆଲମ। ମୁଁ ଭୁବନର ଗୋଟେ ମୂର୍ଖ ଚାଷୀ କହୁଛି। ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷି କୃଷକ ମାରଣା ନୀତି, ଯେଉଁ ବିଲ୍ ପାରିତ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ କୃଷି ବିରୋଧ। ଯଦି କେନ୍ଦ୍ର ସରକାର କହୁଛନ୍ତି ଯେ ସମ୍ପୂର୍ଣ୍ଣ କୃଷକ ପାଇଁ ଭଲ ଆଇନ ଆଣିଛନ୍ତି, ତାହେଲେ 2.5 ମାସ ହେଲା ଦିଲ୍ଲୀରେ ବସିଥିବା, ଶୀତ କାକରେ ବସିଥିବା କୃଷକମାନଙ୍କର କଥା କାହିଁକି ଶୁଣୁନାହାନ୍ତି? କାହିଁକି ଏ ବିଲ୍କୁ ଫେରେଇ ନେଉନାହାନ୍ତି? ସତରେ କ'ଣ ଏ କୃଷକମାନଙ୍କ ହିତରେ ଆଣିଛନ୍ତି? ଯଦି ହିତରେ ଆଣିଛନ୍ତି, କାହିଁକି ତାଙ୍କ ସହିତ ବସିକି ଆଲୋଚନା କରୁନାହାନ୍ତି? ତେଣୁକରି ଆଜି ଏହି ବିଲ୍କୁ ବିରୋଧ କରି ଭୁବନର ଭୀମ ଆର୍ମି, ଭୁବନର କୃଷକ ସଂଗଠନ, ଭୁବନର କଂଗ୍ରେସ କମିଟି ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆପଣ କୁହନ୍ତୁ। କ୍ରାନ୍ତିକାରୀ ଜୟ ଭୀମ। ମୁଁ କମଳ ଲୋଚନ ପାତ୍ର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୀମ ଆର୍ମି ଭାରତ ଏକତା ମିଶନ ସେକ୍ରେଟାରୀ। ଆଜି ଆମର ପ୍ରଧାନମନ୍ତ୍ରୀ ଯେଉଁ ତିନୋଟି କଳା କୃଷି ଆଇନ ବିଲ୍ ଆଣିଛନ୍ତି, ଆମର ତାକୁ ଜୋରଦାର ବିରୋଧ। ଆଉ ଆମର ଯେଉଁ ଏମ୍ଏସ୍ପି ଅଛି, ସର୍ବଭାରତରେ ଆମର ଏମ୍ଏସ୍ପି ଲାଗୁ ହେଉ। ଆଉ ଆମର ବିଜେପି ସରକାର ଯେଉଁ ତାନାଶାହୀ ଚଲେଇଛି, ଆମ୍ବାନୀ ଆଡ଼ାନୀକି ସବୁ ବଡ଼ ବଡ଼ ଷ୍ଟୋରେଜ୍ କରିବା ପାଇଁ ଅର୍ଡ଼ର ଦେଇଛି। ଆମ୍ବାନୀ ଆଡ଼ାନୀ ଆମ କୃଷକ ମାନଙ୍କ ଠାରୁ ପିଆଜ, ଆଳୁ 8 ଟଙ୍କା, 10 ଟଙ୍କାରେ କିଣି ପାଖାପାଖି 100 ଟଙ୍କା ବିକୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏମିତିକି ଆମର ପଞ୍ଜାବରେ କୃଷକ ଭାଇମାନେ ଦୀର୍ଘ 2.5 ମାସ ହେଲାଣି ଆନ୍ଦୋଳନ ଜାରି ରଖିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଆମର ଅଲ୍ ଇଣ୍ଡିଆର ଯେତେ କୃଷକ ଟ୍ରେଡ୍ ୟୁନିୟନ, ଲେବର ଟ୍ରେଡ୍ ୟୁନିୟନ, ଆମର ପରିବହନ ସଂସ୍ଥା, ଏମିତିକି ଯେତେ ବିରୋଧୀ ଦଳ ଅଛି, ସମସ୍ତେ କୃଷକ ଭାଇମାନଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଆଜି ଆମେ ଭୀମ ଆର୍ମି ଭାରତ ଏକତା ମିଶନ ଭୁବନ ବ୍ଲକ ତରଫରୁ ଆଜି ଆମେ କୃଷକ ଭାଇମାନଙ୍କୁ ସମର୍ଥନ କରୁଅଛୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଭୀମ, ଜୟ କିଷାନ।